କେମିତି ଧରା ପଡ଼ିଲେ ଅର୍ଚ୍ଚନା ନାଗ ନିମିଷକେ ଭୁଷୁଡ଼ିଲା ବ୍ଲାକମେଲିଂର କଳା ସାମ୍ରାଜ୍ୟ ରାଜଧାନୀରେ ହନିଟ୍ରାପ୍ ଜରିଆରେ ମୋଟା ଅଙ୍କ କମାଉଥିବା ଅର୍ଚ୍ଚନା ସ୍ୱପ୍ନରେ ବି ଚିନ୍ତା କରିନଥିଲେ ଦିନେ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ। ପ୍ରଭାବଶାଳୀ ଲୋକଙ୍କ ସହ ଫଟୋ ଉଠାଇ ପତିଆରା ବଢ଼ାଇଥିଲେ ଆଉ ହନିଟ୍ରାପ୍ରେ ସେ ଏପରି ଲୋକଙ୍କୁ ଟାର୍ଗେଟ୍ କରୁଥିଲେ ସମାଜରେ ଯାହାଙ୍କର ପ୍ରତିପତ୍ତି ଅଛି, ସମ୍ମାନ ରହିଛି। ବ୍ଲାକମେଲିଂର ଶିକାର ହେଲେ ସୁଦ୍ଧା ଯେ ବଦନାମକୁ ଡରି ପୁଲିସ ପାଖକୁ ଯିବ ନାହିଁ, ବରଂ ଟଙ୍କା ଗଣି ମାମଲାକୁ ରଫାଦଫା କରିଦେବ, ସେହିଭଳି ଲୋକଙ୍କୁ ବାଛୁଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। କିନ୍ତୁ କୁହାଯାଏ ଚୋର ଘରେ ସବୁଦିନେ ଅନ୍ଧାର ନଥାଏ, ଯାହା ଏହି ଲେଡି ବ୍ଲାକମେଲର କ୍ଷେତ୍ରରେ ଘଟିଛି। ଫିଲ୍ମ ପ୍ରଯୋଜକଙ୍କୁ ବ୍ଲାକମେଲିଂ ମହଙ୍ଗା ହେଲା, ଗୋଟିଏ ଭୁଲ ପହଞ୍ଚାଇ ଦେଲା ଜେଲ୍। ସମାଜର ନାମିଦାମୀ ଲୋକଙ୍କ ସହ ବନ୍ଧୁତା ପରେ ଘରକୁ ନିମନ୍ତ୍ରଣ କରି ଜାଲ ବିଛାଉଥିଲେ ଲେଡି ବ୍ଲାକମେଲର। ଯୁବତୀମାନଙ୍କୁ ହନି ଟ୍ରାପ୍ରେ ବ୍ୟବହାର କରି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ଉଠାଇ ଦୁଷ୍କର୍ମ ମାମଲାରେ ଫସାଇ ଦେବାର ଧମକ ଦେଇ ବ୍ଲାକମେଲିଂ କରୁଥିଲେ। ଆଉ ସେହି ସମାନ ଫର୍ମୁଲାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ ଉଦ୍ୟମ ଅର୍ଚ୍ଚନାଙ୍କୁ ମହଙ୍ଗା ପଡ଼ିଛି। ଧମକ ପରେ ପ୍ରଯୋଜକ ନିଜେ ଥାନାକୁ ଗଲେ, ସେପଟେ ପ୍ରଯୋଜକଙ୍କୁ ଫସାଇଥିବା ଯୁବତୀ ମଧ୍ୟ ଅର୍ଚ୍ଚନାଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ବ୍ଲାକମେଲିଂ ଅଭିଯୋଗ ଆଣିଲେ। ଆଉ ଯୁବତୀଙ୍କ ଅଭିଯୋଗ ପରେ ପୁଲିସ ବେଆଇନ ମଣିଷ ଚାଲାଣ ଦଫା ଲଗାଇ ଅର୍ଚ୍ଚନାଙ୍କୁ ବାନ୍ଧି ଜେଲ୍ ପଠାଇଛି। ଗିରଫଦାରୀର ତିନି ଦିନ ପରେ ବିଳମ୍ବରେ ହେଲେ ବି ପ୍ରତିକ୍ରିୟା ରଖିଛି କମିଶନରେଟ୍ ପୁଲିସ। ସେ କନଫିଡେନ୍ସ ଓ ଭରସାକୁ ମିସ୍ୟୁଜ୍ କରିକି ତାଙ୍କର କିଛି ଅବସିନ୍ ଫଟୋ ସେ ଯୁବତୀଙ୍କର ସେ ରଖିଦେଇଛନ୍ତି, ଅର୍ ତାପରେ ତାକୁ ବ୍ଲାକମେଲ୍ କରିଛନ୍ତି, ଯାହା ଯାହା ସେ କହିବେ ସେ କାମ କରିବା ପାଇଁ। ଆଉ ସେ କାମ ତାଙ୍କୁ କହିଛନ୍ତି କି ଜଣେ ଫିଲ୍ମ ପ୍ରାୟୋଜକ ତାକୁ ତାକୁ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ ଅର୍ ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ମୋମେଣ୍ଟସରେ ତାଙ୍କୁ କିଛି ଫଟୋ ନେବାକୁ ବ୍ଲାକମେଲ୍ କରିଛନ୍ତି, ଅର୍ ତାପରେ ତାଙ୍କୁ ପଇସା ମାଗିବାକୁ ମଧ୍ୟ ସେ ବ୍ଲାକମେଲ୍ କରିଛନ୍ତି। ଅର୍ ଯେଉଁ ସମୟରେ ସେ ମନା କରିଛି ତାକୁ ଧମକ ଦେଇଛନ୍ତି, ଡରାଇଛନ୍ତି। ଅର୍ ଇଏ ସବୁ ଘଟଣାରେ ଯାଇକି ସେ ଭୟରେ ଯାଇକି ସେ ଯାହା ଯାହା ସେ କହିଲେ ସେ ସବୁ କରିଛି। ଅର୍ ଇଏ ସବୁ ତାଙ୍କର ଯେଉଁ ପ୍ଲାନ୍ ଅଛି ସେ ପ୍ଲାନ୍ର ଶିକାର ହୋଇଛନ୍ତି। ତାକୁ ନେଇକି ଖଣ୍ଡଗିରି ପୁଲିସ୍ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହୋଇଥିଲା 496/22 ଅଣ୍ଡର ସେକ୍ସନ୍ 385, 386, 387, 420, 506 ଆଇଟି ଆକ୍ଟ ବି ସେ କେସ୍ରେ ଲାଗିଥିଲା। ପୁଲିସ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା। IAC ନିଜେ ଏ କେସ୍କୁ ଦେଖୁଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। ଅର୍ ଯେବେ ପ୍ରାଇମଫେସି ତାଙ୍କର କଲ୍ପେବିଲିଟି ଆସିଲା ଏ କେସ୍ରେ। ମୋବାଇଲ ଲ୍ୟାପଟପ୍କୁ ନେଇ ତନାଘନା, ବ୍ୟାଙ୍କ ଆକାଉଣ୍ଟକୁ ନେଇ ଛାନ୍ବିନ୍, RBIକୁ ଚିଠି ଲେଖିଲା ପୁଲିସ। ଅର୍ଚ୍ଚନା ନାଗଙ୍କୁ ଗିରଫ ପରେ ତାଙ୍କ ଘରୁ 4 ମୋବାଇଲ ଫୋନ୍, 2 ଟ୍ୟାବ୍ଲେଟ୍, ଲ୍ୟାପଟପ୍, ପେନ୍ଡ୍ରାଇଭ୍ ଜବତ କରିଛି ପୁଲିସ। ସେଥିରେ ଇଲେକ୍ଟ୍ରୋନିକ୍ ସାମଗ୍ରୀରେ ଏକାଧିକ ଲୋକଙ୍କ ହନି ଟ୍ରାପ୍ର ଭିଡିଓ ରଖି ବ୍ଲାକମେଲିଂ କରୁଥିବା ପୁଲିସ ସନ୍ଦେହ କରୁଛି। ଏସବୁର ଯାଞ୍ଚ ପାଇଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଏଥିସହିତ ବ୍ୟାଙ୍କ ଟ୍ରାନ୍ଜାକ୍ସନ୍ ଓ ଫିକ୍ସଡ୍ ଡିପୋଜିଟ୍ ବିଷୟରେ ତଥ୍ୟ ପାଇଁ RBI ସହ ଯୋଗାଯୋଗ କରାଯାଉଛି। ଅର୍ଚ୍ଚନାଙ୍କ ନାଁରେ ଯେଉଁ 2 କମ୍ପାନୀ ଥିବା କଥା କୁହାଯାଉଛି ତାର ମଧ୍ୟ ତଦନ୍ତ ଚାଲିଥିବା DCP କହିଛନ୍ତି। ସେ ମେନ୍ ଯେଉଁ କନ୍ସ୍ପିରେଟର ଅଛନ୍ତି ତାଙ୍କୁ ଆରେଷ୍ଟ କରିକି ଡ୍ୟୁ ପ୍ରୋସେସ୍ ସେ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ଆଉ ଏହା ପରେ ଆଉ କ'ଣ କ'ଣ ଏ କେସ୍ରେ କାହାର କାହାର ଇଏ ଅଛି ସବୁ ଇନଭେଷ୍ଟିଗେସନ୍ ଚାଲୁଛି। ତାଙ୍କର ଘରକୁ ଯାଇକି ପୋଲିସ ଟିମ୍ ଯେତେ ବି ଫୋନ୍ ଡିଭାଇସେସ୍, ଟ୍ୟାବ୍ଲେଟ୍ ଲ୍ୟାପଟପ୍,
पेनड्राइव और पासबुक और अन्य इम्पोर्टेंट जिनस डॉक्यूमेंट्स सीजर करिछंती और ये सबू जिते भी इलेक्ट्रॉनिक डिवाइसेस अच्छा सब इलेक्ट्रॉनिक डिवाइसेस को SFSL को पठाई जाए फॉर फर्दर एग्जामिनेशन और RBI को हमें लिखी छु कि जिते भी तंकर नारे अकाउंट अच्छी फिक्स डिपॉजिट्स अच्छी या अन्य 5 वर्ष रे ट्रांजेक्शन से करी से डिटेल शेयर करने को कंसर्नड अथॉरिटीज को हमें लिखी छु तंकर लैंडेड प्रॉपर्टी जहाँ भी अच्छी एसर्टेन करने और रजिस्ट्रार ऑफ कंपनीज को मध्य लिखा जाए कि ना जी किसी कंपनी वंपनी अच्छी से भी एग्जामिनेशन करी से रिपोर्ट हमको देबे। राजधानी रे हनी ट्रैप और ब्लैकमेलिंग खबर सारा राज्य रे हईचई खेलाई राणी महुमाछी साजी युवती को हनी ट्रैप रे लगाई बड़ बड़िया को ब्लैकमेलिंग करी कोटी कोटी टंका नेउथबा अर्चना एबे जेल रे पहुंची आगु को एही हनी ट्रैप रैकेट रो सब पर्दाफाश करबा को पुलिस तदंत चलाई। भुवनेश्वर कैमरामैन समीर और चिन्मयों सह सौभाग्य परिडा और सत्यजित सेणा रिपोर्ट कनक न्यूज़।